ନମସ୍କାର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜି ମୁଁ ଚିତ୍ତରଞ୍ଜନ ଦାସଙ୍କ ବିଷୟରେ ସମୟ ଆଲୋଚନା କରିଛି ସେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଗଲପୁର ଠାରେ ଜନ୍ମଗ୍ରହଣ କରିଥିଲେ ସେ ଅନୁବାଦ ପ୍ରବନ୍ଧ ସମାଲୋଚନା ଓ ଭ୍ରମଣୀ କାହାଣୀ ଭ୍ରମଣ କାହାଣୀ ରଚନା କ୍ଷେତ୍ରରେ ଅନେକ ନୂତନତା ତିଆରି କରିଯାଇଛନ୍ତି ଅନେକ ଖବରକାଗଜରେ ତାଙ୍କ ସ୍ତମ୍ଭ ଲେଖା ନିୟମିତ ଭାବେ ପ୍ରକାଶ ପାଉଥିଲା ସେ ଅନୁଗୁଳର ଚମ୍ପତି ମୁଣ୍ଡାରେ ଏକ ବିଦ୍ୟାଳୟ ସ୍ଥାପନ କରିଥିଲେ ଯାହାର ନାମ ଥିଲା जीवनविद्यालय तर जङ्गल चिठी बहिरू विद्यालय विषयले अनेक कि जाँदा मिलेसिति ऊर्ध्व पुस्तक रचना गरिबोध गुडिक हेर्छ जीवनविद्यालय सीवन विद्यालय ओडा साहित्य एकाडेमी पुरस्कार पाँदै उनीसठी मसहे जङ्गल चिठी शिलालग्राम तरङ तडित जातिले म जवन समाज परिवर्तन ओ बिकासकृति ओडा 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 ସେ ଓଡ଼ିଶା ଓ ଓଡ଼ିଆ ପାଇଁ ସାରଳ ପୁରସ୍କାର ପାଇଥିଲେ ଏକଲବ୍ୟ ଓ ଅନ୍ୟାନ୍ୟ ପ୍ରବୋଧ ଶିଳାତୀର୍ଥ ମାନିଷାଦ ନଖ ଦର୍ପଣେନ ପଣୀୟତି ଦଶାଦିଶି ରୋହିତର ଡାଏରୀ ନେତା ଓ ନାରାୟଣ ବିଶ୍ୱକୁ ଗବାନ୍ଧ ଗାନ୍ଧୀ ଗୋପବନ୍ଧୁ କାଳକୁ କଜ୍ୱଳ ସଭାମୂଳରେ ମଣିଷ ଭଲ ମାନୁଛି ଦେଖ ସେ ସାହିତ୍ୟ ଭାରତୀ ପୁରସ୍କାର ଉଣେଇଶହ ଅନେଶତ ମସିହାରେ ପାଇଥିଲେ